ଦେଖନ୍ତୁ ରାଜ୍ୟବ୍ୟାପୀ ଯେଉଁ ନର୍ସିଂ କର୍ମଚାରୀମାନେ ଯେଉଁ ଧାରଣାରେ ବସୁଛନ୍ତି ଏବଂ ଯେଉଁ ଗଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାର ସେମାନଙ୍କ କଥା କେଉଁଠି କେଉଁଠି ଶୁଣୁନାହାନ୍ତି, ଯାହାଫଳରେ ସେମାନଙ୍କର ଧାରଣା ବର୍ତ୍ତମାନ ଜାରି ରହିଛି। ଏବଂ ସବୁ ଜାଗାରେ ଦେଖିବେ ଆଜି ନର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଦଶ ଦଫା ଦାବି ନେଇକରି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ବୋଲି ସେମାନେ ଯାହା କହୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ କ'ଣ କହିବେ, ଯେଉଁଭଳି ଭାବରେ ସମୟ ବଢ଼ି ଚାଲିଛି କିନ୍ତୁ ସମସ୍ୟାର ସମାଧାନ ବାହାରିପାରୁନି, ଗୋଟିଏ ବି ଦାବି ଆପଣଙ୍କ ପୂରଣ ହୋଇପାରୁନି, ଗୋଟିଏ ବି ଦାବି ପୂରଣ ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର। ଯେଉଁ ସରକାର ଯେତେବେଳେ ବିରୋଧୀ ଥିଲେ ସେତେବେଳେ ସେମାନେ ଆପଣଙ୍କ କଥାରେ କଥା ଦେଉଥିଲେ, ଆପଣଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ଆଜି ସେମାନଙ୍କର କଥା ଭୁଲି ଯାଇଛନ୍ତି। ଏ କଥା ପ୍ରମାଣିତ ହୋଇଛି ଆଜି, କାହିଁକିନା ଯେତେବେଳେ ଆପଣ କାଲିଠାରୁ ବସିଲେଣି, ଅହରାତି ବସୁଛନ୍ତି, ଦିନ ବସୁଛନ୍ତି, କିନ୍ତୁ ଆପଣଙ୍କ କଥା ସରକାର ଶୁଣୁନାହାନ୍ତି। ୟାକୁ ନେଇ କ'ଣ କହିବେ? ତ ଏଇଟା ନିହାତି ଦୁଃଖର ବିଷୟ। ସରକାର ଚାହୁଁନାହାନ୍ତି ଯେ ପେସେଣ୍ଟମାନଙ୍କର, ସରକାର ଚାହୁଁଛନ୍ତି ଅଲରେଡ଼ି ଯେ ପେସେଣ୍ଟମାନଙ୍କର ଅସୁବିଧା ହେଉ, କାହିଁକିନା ସରକାର ଏପର୍ଯ୍ୟନ୍ତ କୌଣସି ତାଙ୍କ ତରଫରୁ ପଦକ୍ଷେପ ନେଉନାହାନ୍ତି। କାଲିଠୁ ଏମର୍ଜେନ୍ସି ବ୍ୟତୀତ ଅନ୍ୟ ଡିପାର୍ଟମେଣ୍ଟ ସବୁ ବନ୍ଦ ରହିଛି, ରୋଗୀ ହନ୍ତସନ୍ତ ହେଉଛନ୍ତି, ହେଲେ ବି ସରକାରଙ୍କ ନିଦ ଭାଙ୍ଗୁନି। ତ ଆମେ ବି ଦେଖିବୁ ଯେ ଆମେ ଯେତେବେଳେ ସମସ୍ତେ କହୁଛନ୍ତି ଯେ ଆମେ ନର୍ସିଂ ଅଫିସର ହେଉଛୁ ହସ୍ପିଟାଲର ମେରୁଦଣ୍ଡ, ଯଦି ହସ୍ପିଟାଲର ମେରୁଦଣ୍ଡ ଦୋହଲି ଯିବ ତାହେଲେ ସିଏ କେମିତି ହସ୍ପିଟାଲକୁ ଛିଡ଼ା କରିବେ, ଆମେ ବି ସେଇଟା ଦେଖିବୁ। ତ କାଲିଠାରୁ ଆମେ ନନ୍ ଏମର୍ଜେନ୍ସି ସେବା ଦେଉନଥିଲୁ, ଏମର୍ଜେନ୍ସି ଦେଉଥିଲୁ, କାଲିଠୁ ଏମର୍ଜେନ୍ସି ସେବା ବି ଆମେ ବନ୍ଦ କରିଦେବୁ। ଆମେ ବି ଦେଖିବୁ ସରକାର କାଲିଠୁ କେମିତି ହସ୍ପିଟାଲ ଚଲେଇବେ। ମ୍ୟାଡ଼ାମ୍, ଧମକ ଚମକ ଦିଆଯାଉଛି, ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣଙ୍କର ସଂଗଠନ କୋଟିନା ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ପୋଲିସ ଧମକ ଦିଆଯାଉଛି, ପ୍ରଶାସନ ଧମକ ଦେଉଛନ୍ତି ଏବଂ ଯେଉଁମାନେ କି ମେଡ଼ିକାଲ ଅଫିସରମାନେ ଧମକ ଦେଉଛନ୍ତି, କେମିତି ଦେଖୁଛନ୍ତି? କ'ଣ ଧମକରେ ଆପଣ ଡରିଯିବେ? ଧମକ ଆଡମିନିଷ୍ଟ୍ରେଟିଭ ତାଙ୍କ କାମ କରୁଛନ୍ତି, କାରଣ ସରକାର ଆଡମିନିଷ୍ଟ୍ରେଟିଭଙ୍କ ଉପରେ ଚାପ ପକାଉଛନ୍ତି ଆମକୁ ଧମକ ଦେବା ପାଇଁ, ଆଡମିନିଷ୍ଟ୍ରେଟିଭ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ, କାରଣ ଆମେ ନାର୍ଯ୍ୟ ଦାବି ପାଇଁ ଏଠି ବସିଛୁ। ଏଠି କେବଳ ଜଣେ ହିଁ କାମ କରୁନାହାନ୍ତି ଯିଏକି ସରକାର, ସରକାର ଯଦି ଠିକ୍ସେ ତାଙ୍କ କାମଟା କରିଥାନ୍ତି, ଆମର ହାଇ ଲେବୁଲ୍ ମିଟିଂଟା ବଠେଇଥାନ୍ତେ, ବସେଇଥାନ୍ତେ, ତାହେଲେ ହୁଏତ ଆମେ ଏ ରାଜରାସ୍ତାରେ ବସିନଥାନ୍ତୁ କି ଏ ଜିନିଷ କ୍ରିଏଟ୍ ହୋଇନଥାନ୍ତା। ତେଣୁ ସରକାର ତାଙ୍କ କାମ କରିନାହାନ୍ତି ବୋଲି ଠିକ୍ସେ ଆଜି ଏ ପ୍ରୋବ୍ଲେମ୍ ହେଉଛି। ରହିଲା ଆମକୁ ଧମକ, ଏସ୍ମା ଧମକ ଆମକୁ ଦେଉଛନ୍ତି, ଆମକୁ ଜେଲ୍କୁ ନେଇଯିବେ, ନିଅନ୍ତୁ ଜେଲ୍କୁ, ଜେଲ୍କୁ ନେଇଗଲେ ରୋଗୀ ସେବା ଯେଉଁ ବ୍ୟାହତ ହେଉଛି ସେଇଟା ବନ୍ଦ ହୋଇଯିବ କି? ଆଉ ନର୍ସିଂ ଅଫିସର ମେରୁଦଣ୍ଡ କୁହାହେଉଛି, ହସ୍ପିଟାଲରେ ମେରୁଦଣ୍ଡ ହେଉଛନ୍ତି ନର୍ସିଂ ଅଫିସରମାନେ, ତ ନର୍ସିଂ ଅଫିସରମାନଙ୍କୁ ନେଇକି ଯଦି ଜେଲ୍ରେ ରଖାହେବ, ଏଇଟା ଯଦି ସରକାରଙ୍କୁ ଭଲ ଲାଗିବ ତାହେଲେ ଯଦି ଶୁଆଇବ ତାହେଲେ ଆମେ ଜେଲ୍ ଯିବା ପାଇଁ ବି ରେଡ଼ି ଅଛୁ। କାଲିଠାରୁ ବସିଲେଣି କିନ୍ତୁ ସମାଧାନ ବାଟ ବାହାରି ପାରୁନି, ଆପଣ ଭାବୁଛନ୍ତି ସରକାରଙ୍କ ଆନ୍ତରିକତା ନାହିଁ ଆପଣଙ୍କ ପ୍ରତି? ସରକାରଙ୍କର ଏ ପ୍ରତି ଜମାରୁ ତାଙ୍କର ନଜରକୁ ଆସୁନାହିଁ ହୁଏତ, କିନ୍ତୁ ଯେତେବେଳେ ଆଗକୁ କାଲିଠାରୁ ସମ୍ପୂର୍ଣ୍ଣ ଏମର୍ଜେନ୍ସି ଡ୍ୟୁଟି ବି ଆମେ ବନ୍ଦ କରିବୁ, ସେତେବେଳେ ହୁଏତ ସରକାର ବୁଝିପାରିବେ ଏ ଯେଉଁ ଯାହା ସବୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଆମେ ଆମର ମୌଳିକ ଅଧିକାର ପାଇଁ ବସିଛୁ, ଏଗୁଡ଼ାକ ଆମର ଜେନୁଇନ୍, ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ, ଆମେ କାହାକୁ ଡରୁନାହୁଁ, ଆମର ସମସ୍ୟା ସମାଧାନ ହେଲେ ହିଁ ଆମେ ଉଠିବୁ ଏଠୁ। ନିହାତି ଭାବରେ, କାହିଁକିନା ଦିନରାତି ଏକ କରିକି ଯେଉଁ ନର୍ସ ଭାଇ ଭଉଣୀମାନେ ସେମାନଙ୍କର ସେବା ଯୋଗାଇଥାନ୍ତି, ରୋଗୀ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ, କାହିଁକିନା ଡକ୍ଟର ଯଦି ଆସନ୍ତି ତାହେଲେ ସେମାନଙ୍କ ରାଉଣ୍ଡ କରିକିରି ସେମାନେ ଚାଲିଯାଆନ୍ତି, କିନ୍ତୁ ରୋଗୀ ସହିତ ସ୍ୱତଃପ୍ରୋତ ଭାବେ ଜଡ଼ିତ ରହିଛନ୍ତି, ସେମାନଙ୍କର ସାଲାଇନ୍ଠୁ ଆରମ୍ଭ କରି ଟାଇମ୍ ଟୁ ଟାଇମ୍ ଇଞ୍ଜେକ୍ସନ୍ ଦେବା ଏବଂ ଔଷଧ କେମିତି ଖାଇପାରିବେ ତାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି, କିନ୍ତୁ ଆଜି ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତେଣୁ ସେମାନଙ୍କ ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ଅଛି। ଯେଉଁ ଅଭିଜ୍ଞତା ନାହିଁ, ଯେଉଁ ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ଆଣିକରି ଏଠି ଏମାନଙ୍କ ବଦଳରେ ନିୟୋଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି ରୋଗୀ ମୃତ୍ୟୁବରଣ କରିବ ଏବଂ ମୃତ୍ୟୁମୁଖରେ ପଡ଼ିବ ଏଥିରେ କିଛି ସନ୍ଦେହ ନାହିଁ। ତେଣୁକରି ଆମେ କହିପାରିବା ସରକାର ତୁରନ୍ତ ଆଲୋଚନା କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ ଏବଂ ଏମାନଙ୍କର ଯେଉଁ ଦାବି ରହିଛି ଅତ୍ୟନ୍ତ ପକ୍ଷେ କିଛି ଦାବି ମଧ୍ୟ ସେମାନେ ମାନନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା।